ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା ଜନ୍ମାଷ୍ଟମୀ ଦିନ ଆପଣ ଏହି କେତୋଟି ଛୋଟ ଛୋଟ ଉପାୟ କରି ଦେଖନ୍ତୁ ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିବ ନାହିଁ କୌଣସି ପ୍ରକାର ବାଧା କୌଣସି ପ୍ରକାର ବିପଦ ଯେତେ ପ୍ରକାର ଅସୁବିଧା ଆସିଲେ ମଧ୍ୟ ତାହା କୁହୁଡ଼ି ପରି ମିଳାଇଯିବ ଆପଣଙ୍କର ସମସ୍ତ ଇଚ୍ଛା ଯେକୌଣସି ମନି ବା ଟଙ୍କା ସମ୍ବନ୍ଧୀୟ ହେଉ ବା କୌଣସି ବିବାହ ସମ୍ବନ୍ଧୀୟ ହେଉ ମାଲି ମକର୍ଜମାରେ ଜୟଲାଭ କରିବା ସମ୍ବନ୍ଧୀୟ ହେଉ ବା ଯେକୌଣସି ଯାବତୀୟ ପ୍ରକାର ଇଚ୍ଛା ଆପଣଙ୍କର ପୂରଣ ହୋଇଯାଏ ଆପଣ ଜନ୍ମାଷ୍ଟମୀ ଦିନ ଏହି କେତୋଟି ଛୋଟ ଛୋଟ ଉପାୟ ଆପଣ ନିଶ୍ଚିନ୍ତ କରିକି ଦେଖନ୍ତୁ ଆପଣଙ୍କ ଜୀବନରେ କିପରି ପ୍ରକାର ଚମତ୍କାର ଘଟିବାକୁ ଯାଉଛି ଆପଣ ଗାଈ ବା ଛୁରୀର କୌଣସି ମୂର୍ତ୍ତି ପାଉଛନ୍ତି ଯଦି ଆପଣ ଆଣି ଘରର ସାଉଥ ଇଷ୍ଟ ଦକ୍ଷିଣ ପୂର୍ବ ଦିଗରେ ଆପଣ ଏହାକୁ ରଖନ୍ତୁ ଯଦି ଆପଣ କିଛି ମୂର୍ତ୍ତି ପାଉନାହାନ୍ତି ତେବେ ଏହାର ଫଟୋ ହେଲେ ମଧ୍ୟ ଆପଣ ଏହାକୁ ଲଗାଇ ପାରନ୍ତି ଆପଣ ଯଦି ଜନ୍ମାଷ୍ଟମୀ ଦିନ ଏହାକୁ ଯୋଗାଡ଼ କରି ଲଗାଇ ପାରୁନାହାନ୍ତି ତେବେ ଜନ୍ମାଷ୍ଟମୀଠାରୁ ନନ୍ଦ ଉତ୍ସବ ପର୍ଯ୍ୟନ୍ତ ଆପଣ ଯେଉଁଦିନ ଆପଣ ଏହାକୁ ଲଗାଇ ପାରିବେ ନମ୍ବର ଆସନ୍ତୁ ଦୁଇ ନମ୍ବରରେ ଜାଣିବା ଆପଣ ଗୋଟିଏ ରୂପାବଂଶୀ ଏହାକୁ ଜନ୍ମାଷ୍ଟମୀ ଗୋଟେ ଦିନ ଶ୍ରୀକୃଷ୍ଣଙ୍କ ପାଖରେ ଏହି ରୂପାବଂଶୀଟିକୁ ରଖି ପୂଜାରେ ରଖିଦିଅନ୍ତୁ ତାପରେ ଆପଣ ଏହାକୁ ଆଣି ଆପଣଙ୍କର ଟ୍ରେଜେରୀ ବା କ୍ୟାସ୍ ବକ୍ସ ମଧ୍ୟ ରଖନ୍ତୁ ଆପଣଙ୍କ ଟଙ୍କା ସମ୍ବନ୍ଧୀୟ କୌଣସି ବା କୌଣସି ଆର୍ଥିକ ସମସ୍ୟା জীবনের কেবে আসব না আপন পাখক ধন আসবার সমস্ত বাট বা রাস্তা খুলেয এবং হয়ে সমস্ত যে যেকি প্রকার শুধিয নম্বর তিন রে আসন্ত যদি কৌশি ভাল পাইবা বা লভ ম্যারেজ সম্পর্কীয় যদি আপনার কিছু উইস থাকে তবে এই জন্মাষ্টমী দিন আপন শ্রীকৃষ্ণ ହଳଦିଆ ଫୁଲ ବା ହଳଦିଆ ଫୁଲରେ ମାଳ କରିକିରି ଆପଣ ହଳଦିଆ କୁସୁମରେ ମାଳ କରିକିରି ଶ୍ରୀକୃଷ୍ଣଙ୍କୁ ପିନ୍ଧାନ୍ତୁ ଏବଂ ହଳଦିଆ ମିଠା ଆପଣ ଠାକୁରଙ୍କ ସହିତ ପୂଜା କରନ୍ତୁ ଏବଂ ଠାକୁରଙ୍କ ନିକଟରେ ଆପଣଙ୍କର ଏଇ ମ୍ୟାରେଜ ବା ଏଇ ବିବାହ ସମ୍ବନ୍ଧୀୟ ୱିସି ଇଚ୍ଛା ଆପଣ ଜଣାନ୍ତୁ ଆପଣଙ୍କ ଇଚ୍ଛା ନିଶ୍ଚିନ୍ତ ପୂରଣ ହୋଇଯିବ নম্বর চারি আসুন জাঁয়বা এই দিন সকাল উঠি আপন যদি ওষুধগ মূলরে জলদে কঞ্চা ক্ষীর দান করে দীপ এবং ধূপ জলাই দি তে আপনার সমস্ত প্রকার মনস্কামনা পূর্ণ হয়ে থাকে নম্বর পাঁচে জানিবা আপনার ଯେକୌଣସି ଗୋଟିଏ କାଗଜରେ ଆପଣଙ୍କର ଯାହା ମନରେ ଆପଣଙ୍କର ୱଇସ୍ ବା ଇଚ୍ଛା ଅଛି ତାହାକୁ ଯେକୌଣସି କଲର କାଗଜରେ ଆପଣ ଏହାକୁ ଲେଖିଦିଅନ୍ତୁ ଲେଖିଦେଇ ସେଠାରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଟିଏ କୋଡ଼ ନମ୍ବର ଆପଣ ସେଠାରେ ଲେଖିଦିଅନ୍ତୁ କୋଡ଼୍ ନମ୍ବରଟି ହେଲା ଥ୍ରୀ ଫୋର୍ ଥ୍ରୀ ସିକ୍ସ ଏଇଟ୍ ନାଇନ୍ ଫାଇଭ୍ ଜିରୋ ଏହି କୋଡ଼୍ ନମ୍ବରଟି ଲେଖି ଆପଣଙ୍କର ଯାହା ଇଚ୍ଛା ଅଛି ସେ ଇଚ୍ଛାଟିକୁ ଆପଣ ଲେଖି ଦେଇକରି ସେ କାଗଜଟିକୁ ଗୁଡ଼ାଇ ଆପଣ ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କ ପାଖରେ ଯେଉଁଠି ପୂଜା ଆରାଧନା ଚାଲିଥାଏ ସେଇଠି ପାଖରେ ରଖିଦିଅନ୍ତୁ ପୂଜା ବ୍ରତ ବା ପୂଜା ସରିବା ପରେ ଏହି କାଗଜଟି ଆଣି ଆପଣ ଲୁଚାଇକରି ଆପଣଙ୍କର ଯେକୌଣସି ସ୍ଥାନରେ ରଖିଦିଅନ୍ତୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ হয়েসার পরে এই কাজটি কুনেক নদী বা সমুদ্রে ভসাই দিওত জন্মাষ্টমী দিন এই কতোটি উপায় দেখতু জীবনের কি প্রকার চমৎকার ঘটুছে আপনার আশা করু ভিডিওটি নিশ্চিন্ত ভাল লাগি ভিডিওটি ভাল লাগিলে চ্যানেলটি নিশ্চয় সবসক্রাইব করবে এবং ভিডিওটি লাইক শেয়ার কমেন্ট নিশ্চয় করবে রু ধন্যদ নমস্কার